ସବୁଠାରୁ ବଡ଼ ରିଆଲିଟି ଶୋ ସାରେଗାମାପା ଷ୍ଟେଜ୍ରେ ଜଜେସଙ୍କ ପ୍ରଶ୍ନର ଚମତ୍କାର ଉତ୍ତର ଦେଇ ଏବେ ଚର୍ଚ୍ଚାରେ ସ୍ଥିତିପଦ୍ମା ଦାସ। ନିଶ୍ଚିତ ଭାବରେ ଆମ ସହିତ ସ୍ଥିତିପଦ୍ମା ଆସି ସିଧା ଆଲୋଚନା କରିବା। ସ୍ଥିତିପଦ୍ମା ପ୍ରଥମେ ଅଗଷ୍ଟ ନ୍ୟୁଜ୍ ସ୍ୱାଗତ କରିବି। ସେଇ ଦ୍ୱନ୍ଦ୍ୱ କି ରସଗୋଲା କାହାର ଆପଣ ଯେତେବେଳେ ଏଣ୍ଟ୍ରି କଲେ ସେଇ ପ୍ରଶ୍ନ ପ୍ରଥମ ଆପଣଙ୍କୁ ମିଳିଲା, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଥିବେ ଏ ପ୍ରଶ୍ନ କ'ଣ ପଚରାଗଲା। ଆଜ୍ଞା, ଯେତେବେଳେ ପ୍ରଥମ ତ ଜୟ ଜଗନ୍ନାଥ, ଯେତେବେଳେ ଫାର୍ଷ୍ଟ ଆମେ ଏଣ୍ଟ୍ରି କଲୁ, ତ ମୁଁ ଏଣ୍ଟ୍ରି କଲି ଅଡିସନ୍ସ ପାଇଁକି, ତ ମୋ ମୁଣ୍ଡରେ ଏଇ ଚାଲିଥିଲା କି ମୁଁ କ'ଣ ପରଫର୍ମ କରିବି, କେମିତି ପରଫର୍ମ କରିବି। ଅବଭିଅସ୍ଲି ଅଡିସନ୍ ଉପରେ ବହୁତ ଅଧିକା ମୋର ଫୋକସ୍ ଥିଲା। ତ ଯେତେବେଳେ ପଶିଲି, ଯେତେବେଳେ ନା ଇଣ୍ଟ୍ରୋଡକ୍ସନ୍ ପଚାରିଲି କି ନା କ'ଣ କେଉଁଠୁ ଆସିଛ, ତ ମୁଁ କହିଲି କି କଟକ ଓଡ଼ିଶାରୁ ଆସିଛି। ସେଇଠୁ ତାଙ୍କର ଆରମ୍ଭ, ଆରେ ଇଏ ଓଡ଼ିଶା ସେ ଆଇଏ। ତାପରେ ମୁଁ କହିଲି କି ଏମିତି କ'ଣ ରିଆକ୍ସନ୍, ସଡନ୍ଲି ଏମିତି କ'ଣ କଟକ ଓଡ଼ିଶା କହିଲେ, ଏମିତି କ'ଣ ରିଆକ୍ସନ୍ ଆସିଲା। ତାପରେ ସେମାନେ ଏଇ କ୍ୱେଶ୍ଚିନ୍ ପୁଟ୍ କଲେ କି ଆରେ ଫିର୍ ବତାଓ କି ରସଗୋଲା କିସ୍ କାହାଁ କା ହେ, ବେଙ୍ଗଲ କା ହେ ୟା ଓଡ଼ିଶା କା ହେ। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଅନ୍ପ୍ରେଡ଼ିକ୍ଟେବୁଲ୍ ଥିଲା, ବହୁତ ମାନେ ସଡନ୍ଲି ସେମାନେ ଏଇ କ୍ୱେଶ୍ଚିନ୍ଟାକୁ ପୁଟ୍ କଲେ। ଆଉ ମୁଁ ଭାବିନଥିଲି କି ଏଇ କ୍ୱେଶ୍ଚିନ୍ ପଚାରିବେ ବୋଲି, କେଉଁଠୁ ଶିଖୁଛନ୍ତି, ଏଇ କ୍ୱେଶ୍ଚିନ୍ ଜେନେରାଲି ପଚରା ହୁଏ। ତ ଏଇ କ୍ୱେଶ୍ଚିନ୍ରେ ମାନେ ପଚାରିଲେ ସେମାନେ, ତ ମୁଁ ଭାବିଲି କି ସଡନ୍ଲି ଏଇ କ୍ୱେଶ୍ଚିନ୍ଟା। ତ ତାପରେ ମୁଣ୍ଡକୁ ଆସିଲା କି ନାଇଁ, ଏଇ ଡିବେଟ୍ଟା ବହୁତ ଦିନ ହେଲା ଚାଲିଲାଣି, ଆଉ ନିଶ୍ଚିତ ଭାବରେ ୱେଷ୍ଟ ବେଙ୍ଗଲର ପିଲାମାନଙ୍କୁ ଏଇ କ୍ୱେଶ୍ଚିନ୍ ପଚରା ହେଇଥିବ, ନହେଲେ ସେମାନେ ଓଡ଼ିଶା ପିଲାଙ୍କୁ ଏଇ କ୍ୱେଶ୍ଚିନ୍ କେଉଁଥିପାଇଁ ପଚାରିଥାନ୍ତେ। ତ ସେଇଠି ମୋତେ ଜଗନ୍ନାଥଙ୍କ ନାଁ ନେବାର ଥିଲା, ଆଉ ଟିକିଏ କ'ଣ ଓଡ଼ିଆ କହିବାର ଥିଲା ବାସ୍, ମୋତେ ସେଠି ମୋ ଓଡ଼ିଆ ଭାଷା କହିବାର ଥିଲା। ଦୁଇ ଲାଇନ୍ ହଉ, ଗୋଟେ ୱାର୍ଡ଼ ହଉ, ଯାହା ବି ହଉ, ତ ସେଇଠି ଗୋଟେ ସେକେଣ୍ଡ ପାଇଁ ମୁଁ ଭାବିଲି କ'ଣ କହିବି, ଆଉ ମୋତେ ଆର୍ଗ୍ୟୁ କରିବାର ନଥିଲା, କାହିଁକିନା ଆମେ ଓଡ଼ିଆ ଲୋକ, ଆମେ ଶାନ୍ତିପ୍ରିୟ, ଆମେ ଖାଲି ନିଜ କଥା କହୁ, ଆମେ ସେଥିରେ ଆଉ ଆର୍ଗ୍ୟୁ କରୁନା। ସେଇଠୁ ମୁଁ କହିଲି କି ଜୟ ଜଗନ୍ନାଥ, ରସଗୋଲା ଆମର, ସେଇଠି କହିକି ମୁଁ ଫୁଲ୍ ଷ୍ଟପ୍, ଗୋଟେ ଏଣ୍ଡ ଅଫ୍ ଡିସ୍କସନ୍ ଫୁଲ୍ ଷ୍ଟପ୍ ହି ଲଗେଇଦେଲି, ତାକି ଆଉ ନ ବଢ଼ୁ ଜିନିଷ। ଖୁବ୍ ପ୍ରିୟ କହିପାରିବେ ଜଜେସ୍ ହିମେଶ ରଶ୍ମି, ଯେତେବେଳେ କ୍ୱେଶ୍ଚିନ୍ ପଚାରିଲେ ହିସାବରେ ଗୋଟେ ଉତ୍ସାହ ରହିଥିବ କି ଉତ୍ତର ଦେବାକୁ, କିନ୍ତୁ ଆପଣ ଗୋଟିଏ ସରଳ ବାକ୍ୟରେ ବୁଝେଇଦେଲେ ଗୋଟିଏ କଥାକୁ, ରସଗୋଲା ହେଉଛି ଓଡ଼ିଶାର, ଆଉ ସିଏ ପୁରା କଟକ ଠାଣିରେ ମଧ୍ୟ କହିଲେ। ଆଜ୍ଞା, ଆକ୍ଚୁଆଲି ସେଠି ପଶିସାରିଲା ପରେ ଜେନେରାଲି ସମସ୍ତଙ୍କୁ ବହୁତ ଡର ଲାଗେ କି ଜଜେସ୍ ମାନେ ଏତେ ବଡ଼ ବଡ଼ ଲୋକ ତ ସେଠି ବସିଛନ୍ତି, 30 ଜଣ ଜୁରି ଅଛନ୍ତି, ସେମାନେ ବି ଏମିନେଣ୍ଟ ପର୍ସନାଲିଟି ସମସ୍ତେ, ତ ପଶିଲା ବେଳେ ଡର ତ ଲାଗୁଥିଲା, କିନ୍ତୁ ସେମାନେ କଥା ହେଇକି ଏତେ ଏନ୍ଭାଇରନମେଣ୍ଟଟାକୁ ସୁଟେବଲ୍ ବନେଇଦେଲେ, ଏତେ କମ୍ଫର୍ଟେବଲ୍ କରିଦେଲେ କି ଗୋଟେ କନଫିଡେନ୍ସ ଆଉ ଗୋଟେ ବୁଷ୍ଟ ଆସିଗଲା କି ହଁ ମୁଁ ଏଇଠି ନର୍ମାଲି କଥା ହେଇପାରିବି, ଗୋଟେ ସେଫ୍ ପ୍ଲେସ୍ ଟାଇପ୍ର ଗୋଟେ ଆସିଗଲା କି ମୁଁ ଏଠି ଆରାମସେ କଥା ହେଇପାରିବି। ଯେତେବେଳେ ହିମେଶ ସାର୍ ପଚାରିଲେ, ଆଉ ସିଏ ବି ଏତେ ମଜାରେ ପଚାରୁଥିଲେ, ତ ମୁଁ ଭାବିଲି ହଁ ମୁଁ ଗୋଟେ ମଜାରେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର୍ ଦେଇଦେଇକି ଆସିବି। ଆପଣ ଯେତେବେଳେ ଆନ୍ସର୍ ଦେଇଥିବେ, ସେତେବେଳେ ଶଙ୍କର ମହାଦେବଙ୍କ ଲୁକ୍ ଦେଖିଯିବେ, ଆଶ୍ଚର୍ଯ୍ୟ ଭଳିଆ ଲୁକ୍ ଦେଲେ ସିଏ, କ'ଣ ଏମିତି ହଠାତ୍ ଆନ୍ସର୍ ମିଳିଲା, ସେତେବେଳେ କେମିତି ଦେଖିଲା, ପଛରେ ଦେଖୁଥିବେ ଆପଣ ଲାଗିଥିବ? ସେତେବେଳେ ଆକ୍ଚୁଆଲି ଅନ୍ ଦ ସ୍ପଟ୍ ତ ମୁଁ ସେଠି ସର୍ ଜଜେସ୍ ମାନଙ୍କୁ ଆଣିଥିଲି ଆଉ ଜୁରିମାନଙ୍କୁ, ଆକ୍ଚୁଆଲି ଜୁରିମାନଙ୍କ ରିଆକ୍ସନ୍ ଏତେ, ସବୁ କ୍ଲାପ୍ କଲେ ଆଉ ହୁଟ୍ କରିବା ଷ୍ଟାର୍ଟ କରିଦେଲେ, ମାନେ ଚିୟର୍ କରିବା ଯେତେବେଳେ ଷ୍ଟାର୍ଟ କରିଦେଲେ, ତ ଶଙ୍କର ସାର୍ ଯେତେବେଳେ ଦେଖିଲେ କି ପିଲାଟା ଗୋଟେ ଲାଇନ୍ରେ ହିଁ ସାରିଦେଲା, ଆଉ ମାନେ ବେଶୀ ଲମ୍ବେଇଲାନି, ତ ସେ ପୁରା ଅନେଇଛନ୍ତି ଜୁରିକୁ, ସେପଟ ସାଇଡ଼୍ ଆକ୍ଚୁଆଲି ଜୁରି ହିଁ ଥିଲେ, ତ ସେମାନେ ପୁରା ଏକଦମ ଆଷ୍ଟନିସ୍ ହେଇକି ଜୁରିକୁ ଅନେଇଛନ୍ତି, ଆଉ ଜୁରି ସମସ୍ତେ ଆକ୍ଚୁଆଲି ବହୁତ ଚିୟର୍ କରୁଥିଲେ ସେଠି। ଆଉ ତା ପରଠୁ ଇଭେନ୍ ଯେତେବେଳେ ବି ମୁଁ ଷ୍ଟେଜ୍ ଉପରକୁ ଯାଇଛି, ଜୟ ଜଗନ୍ନାଥ ପଡ଼ିଛି, ଯାହା ପୁରା ପୁରା ସେଟ୍ରେ ସମସ୍ତେ ଜୟ ଜଗନ୍ନାଥ କହିଛନ୍ତି, ମୋତେ ଏତିକି ହିଁ ଦରକାର ଥିଲା କି ସମସ୍ତଙ୍କ ମୁହଁରେ ଆମ ଠାକୁରଙ୍କ ନାଁଟା ରହୁ। କଟକ ପିଲା ଆମେ କଟକ ଠାଣିରେ ହିଁ କହିବା ନା। ତାପରେ ଯଦି କହିବା ତା ପରବର୍ତ୍ତୀ ଅବସ୍ଥାରେ, ତାହେଲେ ବ୍ୟାକ୍ଷେଜ୍ ଆସିଥିବେ, ନିଶ୍ଚିତ ଭାବରେ ଚର୍ଚ୍ଚା ହେଇଥିବ ଆ ବିଷୟରେ ନେଇକି, କ'ଣ ଏମିତି ଆନ୍ସର୍ ଦେଲେ ବୋଲିକି? ଆଜ୍ଞା, ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଯେତେବେଳେ ଅଡିସନ୍ ସରିଲା, ସିଲେକ୍ଟ ହେଇଗଲି, ସିଲେକ୍ଟ ହେଇକି ଯେତେବେଳେ ବ୍ୟାକ୍ ଷ୍ଟେଜ୍ ଗଲି, ତ ସେଠି ମୋ ସାଙ୍ଗମାନେ ସମସ୍ତେ ଥିଲେ କି ଆରେ ତୁମେ ଇଏ କ୍ୱେଶ୍ଚିନ୍ ପୁଛା, ତ ମୁଁ କହିଲି କି ହଁ ନା ତୁମେ କ୍ୟା ବୋଲା, ମୁଁ କହିଲି ବୋଲା ଯୋ ବୋଲ ନାହିଁ, ହମାରା ହି ହେ ତ ଆମେ ଅପନା ହି ବୋଲ ନାହିଁ। ତ ସେଠି ସେମାନେ ପଚାରିଲେ କି କେସେ, କାହିଁକିନା କିଛି ଜଣ ବଙ୍ଗାଳୀ ବି ଥିଲେ, ତ ସେଠି ମୁଁ କହିଲି କି ଅଗର ଜଗନ୍ନାଥ ସଂସ୍କୃତି ସେ ପୁରାନା ଅର୍ ଉସେ ଜ୍ୟାଦା ପୁରାନା ହିଷ୍ଟ୍ରି ଅର୍ ଉସେ ଜ୍ୟାଦା ବଡ଼ା ହିଷ୍ଟ୍ରି ଅଗର ଆପକୋ ପତା ହେ ଅର୍ ଆପକେ ପାସ୍ ହେ ତୋ ଓ ଚିଜ ପୁଟ୍ କରେ ହମ ୱହିଁ ସେ ଡିସ୍କସନ୍ ଶୁରୁ କରେଙ୍ଗେ, ଅଗର ଓ ନହିଁ ହେ ତୋ ହମାରା ହି ହେ। ରସଗୋଲା ଆମର, ଆକୁ ଜଗନ୍ନାଥ ସହିତ ରିଲେଟ୍ କଲେ ମାନେ ଜଣେ ବୁଝିଯିବ, ଜଗନ୍ନାଥ ଆମର ମାନେ ରସଗୋଲା ଆମର, ତେଣୁ ୟା ଦ୍ୱାରା ଆର୍ଗୁମେଣ୍ଟ କରିବା ଦରକାର ନାହିଁ। ଇଏ ସିମ୍ପଲ୍ ଆନ୍ସର୍ ହଠାତ୍ ମନକୁ କେମିତି ଆସିଲା? ଆମେ ସାର୍ ଯେତେବେଳେ ଆମେ ସେଠି ଥିଲୁ, ଆମେ ଘରୁ ଏତେ ଦୂର ମୁମ୍ବାଇରେ ଥିଲୁ, ତ ଆମର କହିବାକୁ ଗଲେ ଖାଲି ଜଗନ୍ନାଥ ହିଁ ସେଠି ସପୋର୍ଟ ଥିଲେ, କାରଣ ଆମେ ଦିନ ସାରା ଯେତେବେଳେ ଆମେ ନର୍ମାଲି ହାଇ କହୁ, ନର୍ମାଲି ଲୋକମାନେ ଏମିତି ଗ୍ରିଟ୍ କରନ୍ତି, ହାଇ ହେଲୋ କୁହନ୍ତି, ତ ଆମର ଅଭ୍ୟାସ ପଡ଼ିଯାଇଥିଲା କି ଆମେ ଜୟ ଜଗନ୍ନାଥ କରିକି, ଆରେ ଜୟ ଜଗନ୍ନାଥ ଏମିତି କରିକି ଆମର ହାତ ଉଠାଇକି ଜୟ ଜଗନ୍ନାଥ କରିକି ଆମେ ଗ୍ରିଟ୍ କରୁଥିଲୁ ଲୋକଙ୍କୁ, ଯେତେବେଳେ ଟିକେ ଅପସେଟ୍ ଫିଲ୍ କରୁଥିଲୁ, ଯେତେବେଳେ ଆହିନୀଳ ଶୈଳୀ ସେଠି ବସିକି ଗାଉଥିଲୁ
ଜଗନ୍ନାଥଙ୍କର କିଛି ନା କିଛି ଗୋଟେ ଚର୍ଚ୍ଚା ପଡ଼ୁଥିଲା। ଆଉ ସେଠି ଯଦି ଆମେ ରସଗୋଲା କଥା ଉଠାଇବା ତାହେଲେ ନୀଳାଦ୍ରୀ ବିଜେ ତ ସମସ୍ତେ ଆମ ଓଡ଼ିଶାବାସୀ ଜାଣିଛନ୍ତି। ନୀଳାଦ୍ରୀ ବିଜେରେ ଯଦି ମାନଭଞ୍ଜନ ପାଇଁ ମାଆଙ୍କର ଯଦି ଜଗା ଆମର ନେଇକି ନଗଲେ, ରସଗୋଲା ଯଦି ନଗଲେ, ତ ତାଙ୍କର ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ, ମନ୍ଦିର ଭିତରକୁ ଯାଇପାରିବେନି। ତ ସେ ଜିନିଷ ସମସ୍ତେ ଦେଖିଛନ୍ତି। ଆଉ ମୁଁ ସବୁ ବର୍ଷ ଟିଭି ସାମ୍ନାରେ ବସିକି ରହେ, କାହିଁକିନା ତା'ଠୁ ଭଲ ଭିଜୁଆଲ୍ ଇଭେଣ୍ଟ ଯେତେବେଳେ ଚାହାଣି ମଣ୍ଡପରୁ ଯେତେବେଳେ ସେ ଯେଉଁ ମୋମେଣ୍ଟ, ସେସବୁ ଜିନିଷ ଆଉ କେଉଁଠି ମୁଁ ଦେଖିବାକୁ ପାଇନି। ଆଉ ଆମେ ଏତେ ଲକି କି ଆମେ ସେ ଜିନିଷ ଆମେ ତା ଭିତରେ ଅଛୁ, ଆଉ ଜଗନ୍ନାଥ ଆମ ଷ୍ଟେଟ୍ରେ ଆମ ଆମ ଜାଗାରେ ଅଛନ୍ତି, ଆଉ ଆମେ ତାଙ୍କ ଜାଗାରେ ଜନ୍ମ ନେଇଛୁ। ତ ମୋତେ ଯାହା ବି କରିକି ଆମ ଠାକୁରଙ୍କ ନାଁ କହିବାର ଥିଲା, ଆଉ ମୋତେ ଓଡ଼ିଆ କହିବାର ଥିଲା, ଆଉ ମୋତେ ଏଇ ଜିନିଷ କହିବାର ଥିଲା କି ଯେଉଁଟା ସବୁ ଓଡ଼ିଆଙ୍କ ମନ ଭିତରେ ଅଛି, କହିବା ପାଇଁ କେହି ଚାନ୍ସ ପାଆନ୍ତିନି, ମୋତେ ଗୋଟେ ଚାନ୍ସ ମିଳିଲା ତ ମୁଁ ସେ ଚାନ୍ସ ଛାଡ଼ିବା ପାଇଁ ଚାହୁଁନଥିଲି। କେବଳ ସେକେଣ୍ଡ ଗୋଟେ ଭିଡ଼ିଓ ଏବେ ଭାଇରାଲ୍ ହେଉଛି ସାରା ଗାଁପର, ସେଥିରେ ଅନେକ ଝିଅ କୋଲକାତାରେ ଅଛନ୍ତି, ସେମାନଙ୍କୁ ରସଗୋଲା ଆମାରା। ତେଣୁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚିନ୍ ହିମେଶ ପ୍ରଶ୍ନ ଥିଲା, କୋଲକାତା ବାଲେ କହେ ରସଗୋଲା ଆମର, ଆପଣ ଗୋଟେ ଆନ୍ସର୍ ଦେଲେ ରସଗୋଲା ଉନକା ହେ ରସଗୋଲା ଆମର। ଆଜ୍ଞା, ଯେତେବେଳେ ସେମାନେ ପଚାରିଲେ କି ରସଗୋଲା ତ ଉନକା ହେବ, ତ ବୋଲରେ ଉନକା ହେ, ତ ଆର୍ଗ୍ୟୁମେଣ୍ଟ ସାର୍ କରିବାର ମୋର କିଛି ସେମିତି ଇଣ୍ଟେନସନ୍ ନଥିଲା। ଯଦି ସେ କହୁଛନ୍ତି ତାଙ୍କର ହେଇଥିବ ତାଙ୍କର, କିନ୍ତୁ ଆମେ ଜାଣିଛୁ କି ଆମର ବୋଲି, ତ ୟାଦରେ ଆଉ ଆର୍ଗ୍ୟୁମେଣ୍ଟ କରିକି କାହିଁକି ଜିନିଷ ବଢ଼େଇବା। ଆମର ଆମେ ଏଇଟା ବି କହିପାରିବୁ କି ରସଗୋଲା ଆମର ବୋଲି, ରସଗୋଲା ଜଗନ୍ନାଥଙ୍କର, ଯେହେତୁ ଜଗନ୍ନାଥ ଆମର, ତ ସେଥିପାଇଁ ଆମେ କହୁଛୁ କି ରସଗୋଲା ଆମର। ସେଇଥିପାଇଁ ଆପଣ ଜଗନ୍ନାଥ ରିଲେଟ୍ କଲେ ରସଗୋଲା ସହିତ। ଆଉ ଗୋଟେ ଶେଷ ପ୍ରଶ୍ନ ନେବି, ଯେତେବେଳେ ଆପଣ ଗୋଟେ ଜାତୀୟ ସ୍ତର ଟିଭି ଶୋକୁ ଯାଆନ୍ତି, ଆପଣ ଆମର ଯେହେତୁ ସାରେଗାମା ଭଳି ଷ୍ଟେଜ୍, ଆପଣ ଗୀତ ପ୍ରିପାରେସନ୍ କରିଯାଆନ୍ତି, ଗୀତ ବିଷୟରେ ଆପଣ ପ୍ରଥମେ ପଚରା ଗଲା ନାହିଁ, କିନ୍ତୁ ରସଗୋଲା ବିଷୟରେ ଆପଣ ପଚାରିଲା, ଏ ଯେଉଁ କ୍ୱେଶ୍ଚିନ୍ ଯେତେବେଳେ ଆସିଲେ ଆପଣ ହଠାତ୍ ଆପଣ ତ ଆଶ୍ଚର୍ଯ୍ୟ ହୋଇଥିବେ। ଆଜ୍ଞା, ଯେତେବେଳେ ମୁଁ ତ ଭାବିକି ମୁଁ ଏଣ୍ଟ୍ରି କଲି କି ମୁଁ ମୋର ସୁର ନେଇକି ଗଲି, ମୋ ଫୋନ୍ରେ ତାଙ୍କର ଶୁଣିକି ଗଲି କି ମୋର ସୁର ନେଇକି ଗଲି, ମୋ ମୁଣ୍ଡ ଭିତରେ ରଖିଲି କି ଅବିକା ମୋର ପର୍ଫର୍ମାନ୍ସ ଅଛି, ଆଉ ମୁଁ କ୍ଲାସିକାଲି ପର୍ଫର୍ମ କରୁଥିଲି, ତ ଯଦି ଟିକେ ବି ଇମ୍ବାଲାନ୍ସ ହେଇଥାନ୍ତା ସେଇଟା ବହୁତ କ୍ଲିଅର୍ଲି ଜଣା ପଡ଼ିଯାଇଥାନ୍ତା ଅନ୍ ଷ୍ଟେଜ୍। ତ ମୋର ଟେନସନ୍ ସେଇଆ ହେଇଥିଲା, କିନ୍ତୁ ଯେତେବେଳେ ଫାର୍ଷ୍ଟ କ୍ୱେଶ୍ଚିନ୍ ପୁଟ୍ କରାହେଲା କି ରସଗୋଲା କାହାର, ରସଗୋଲା କାହା କାହେ, ତ ଭାବିଲି କି ଯଦି ଚାନ୍ସ କାହାକୁ ମିଳୁନି କହିବାର, ନ୍ୟାସନାଲ୍ ଟେଲିଭିଜନରେ ଯଦି ମୋତେ ଏଇ ଚାନ୍ସଟା ମିଳିଛି, ତ ଗୋଟେ ସେକେଣ୍ଡ ପାଇଁ, ଇଭିନ୍ ଭିଡ଼ିଓରେ ବି ଅଛି, ମୁଁ ଗୋଟେ ସେକେଣ୍ଡ ପାଇଁ ଏମିତି ପଛକୁ ପଳାଇଛି, ଦେନ୍ ମୁଁ ରିପ୍ଲାଏ କରିଛି କି ଯାହା ବି ମୋର କହିବା କଥା ଥିଲା କି ରସଗୋଲା ଆମର। ତ ମୋତେ ବସ୍ ଏଇଆ କହିବାର ଥିଲା ଯେଉଁଟା ସବୁ ଓଡ଼ିଶାବାସୀଙ୍କର ମନ ଭିତରେ ଅଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ କଟକ ଜଜ୍ ସ୍ଥିତିପଦ୍ମଙ୍କ ସହିତ, ସେ ଗୋଟିଏ ବାକ୍ୟରେ ଜଜେସ୍ଙ୍କ ମନ ଜାଣି ନେଇଥିଲେ ଏବଂ କହିଥିଲେ ଜଗନ୍ନାଥ ଆମର, ରସଗୋଲା ମଧ୍ୟ ଆମର। ନିଶ୍ଚିତ ଭାବରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି କଲିକତାର ରସଗୋଲା ନା ଓଡ଼ିଶା ରସଗୋଲା, ଗୋଟିଏ ବାକ୍ୟରେ ସରଳ ଭାବରେ ବୁଝାଇ ଦେଇଥିଲେ ଜାତୀୟ ଗଣମାଧ୍ୟମ। ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର ଏବଂ ଏବେ ଚର୍ଚ୍ଚାରେ ରହିଛନ୍ତି, ଏବଂ ସେ ଭିଡ଼ିଓଟି ଏବେ ମଧ୍ୟ ବେଶ ଭାଇରାଲ୍ ହେଉଛି। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।